ଭୁଜାଲିରେ ଚୋଟ ଦେଇଛି। କ'ଣ ପାଇଁ? ଆମର ଆଗରୁ ଝଗଡ଼ା ଥିଲା ତ ମୁଁ ଏକୁଟିଆ ମୋ ଶାଶୁ ଘରୁ ଆସିଥିଲି ଚାଲିକି ତ ସିଏ ବାଟରେ ଜଗିକି ତାଙ୍କ ସ୍ତ୍ରୀ ସମସ୍ତେ ମିଶିକି ଧରିକି ମୋତେ ଭୁଜାଲିରେ ଆଜ୍ଞା ଚୋଟ ଦେଇଛନ୍ତି। ମାନେ ବିନା କାରଣରେ ତ ଚୋଟ ଦେଇନଥିଲେ। ଆଗରୁ ଆଜ୍ଞା ହୋଲି ଦିନରୁ ଆମର ରାଗ ଥିଲା। ଆଚ୍ଛା, ହୋଲି ଦିନ ଯୋଉ ଗଣ୍ଡଗୋଳ ହୋଲି ଦିନ ଗଣ୍ଡଗୋଳରୁ ତାଙ୍କର ରାଗ ଥିଲା। ମୁଁ ଆସିବା ସମୟରେ ଏମିତି କରିଛନ୍ତି। କୋଉ ଦିନ ଏ ଘଟଣା ଆପଣ? 22 ତାରିଖ ଦିନ ଦେଇଥିଲି ଆଜ୍ଞା। 22 ତାରିଖରେ ବି ପୋଲିସକୁ ଏଫଆଇଆର ଦେଇଛି, ତଥାପି କିଛି ଏପର୍ଯ୍ୟନ୍ତ ଆକ୍ସନ ନିଆଯାଇ ନାହିଁ। ଆଇଏସି କହୁଛନ୍ତି ସିଏ ତମେ ମରିଗଲେ ବି ମୁଁ ତାଙ୍କୁ ଆରେଷ୍ଟ କରିବିନି। ତ ଆମେ ଆଜି ଏଠି ମରିଯିବୁ ତାହେଲେ। ଆଇଏସି ଏମିତି କହିବାର କାରଣ କ'ଣ? ଆଇଏସି ହୁଏତ ତାଠୁ ପଇସା ଖାଇଛନ୍ତି, କ'ଣ କରୁଛନ୍ତି ସେଥିପାଇଁ ଏମିତି କହୁଛନ୍ତି। ଆପଣ ଜଣେ ମହିଳା ହିସାବରେ କମିଶନ ପୋଲିସ ରେ ଅସୁରକ୍ଷିତ ଅନୁଭବ କରୁଛନ୍ତି କି? ହଁ ଆଜ୍ଞା। କ'ଣ ଅନୁଭବ କରୁଛନ୍ତି? ଆମ ଓଡ଼ିଶାରେ ମହିଳାଙ୍କ ପାଇଁ କିଛି ନ୍ୟାୟ ହିଁ ନାହିଁ ମୁଁ ଭାବୁଛି ଆଜି। କାହିଁକି ଏମିତି ଭାବନା? ମୁଁ ନିଜେ ହିଁ ଜାଣିପାରିଲି। ମୁଁ ହୋଲି କେବେଠୁ ଗଲାଣି, ତଥାପି ଆସିକି 15-20 ଦିନ ହେଲାଣି, ତଥାପି କିଛି ବି ଆକ୍ସନ ନିଆଯାଉନି। ଏଥିରୁ ମହିଳା କ'ଣ ସୁରକ୍ଷା? ଯଦି ସରପଞ୍ଚ ନିଜେ ଗୋଟେ ମହିଳାକୁ ହାଣି ଦେଉଛି, ଏଠି କ'ଣ ସୁରକ୍ଷା ଦିଆଯାଉଛି ମହିଳାକୁ? ଆପଣଙ୍କ କେସ୍ରେ କେତେ ଜଣଙ୍କ ନାଁରେ କେସ୍ ହେଇଛି? 22 ଜଣଙ୍କ ନାଁରେ କେସ୍ ହେଇଛି। କିଛି ବି ଆକ୍ସନ ନେଇନାହାନ୍ତି। ଯାହା ନାଁରେ କେସ୍ ନାହିଁ ତାଙ୍କୁ ମିଛରେ ଉଠେଇକି କ'ଣ ନା ଆମେ ଉଠେଇଛୁ 2 ଜଣଙ୍କୁ। ତ ଏବେ ଆପଣ ମାନେ ସବୁ ଆସିଲେ କ'ଣ ହବ? ଆମେ ଆସିଛୁ ସିପି ସାର୍ଙ୍କୁ ଗୁହାରି କରିବୁ ଯେ ଆମ ଦାବିଟା କେମିତି ଇଏ ହଉ, ସରପଞ୍ଚକୁ ଆରେଷ୍ଟ କରାଯାଉ। ସେ ଭୁଲ କରିଛି, ସେ ଆରେଷ୍ଟ ହଉ। କ'ଣ ଏଇଟା ଆପଣଙ୍କର ରାଜନୈତିକ ବିବାଦ ଯୋଗୁଁ? ରାଜନୈତିକ ବି ଆଗରୁ ଥିଲା। କ'ଣ ରାଜନୈତିକ ବିବାଦ? ଶତ୍ରୁତା କ'ଣ ଥିଲା? ରାଜନୈତିକ ଶତ୍ରୁତା ଥିଲା। ମୋ ଭାଇ ଏଗନେଷ୍ଟରେ ଯିଏ ଠିଆ ହେଇଥିଲେ ସରପଞ୍ଚ, ତାଙ୍କ ସହିତ ଯାଉଥିଲା। ମୋ ଭାଇ ଯାଉନଥିଲା ଆଙ୍କ ପଟିଆ, ସେଥିପାଇଁ ମୋ ଭାଇ ଉପରେ ରାଗ ଥିଲା ତାଙ୍କର।